ସାଙ୍ଗମାନେ ବଣଭୋଜି 7 ଦିନ ଆଗରୁ ପ୍ରୋଗ୍ରାମ ହେବ। ଗାଁରେ କେଉଁଠି ହେବ, କିଏ ସବୁ ରହିବେ, ସବୁ ସାଙ୍ଗସାଥି ସବୁ ଯିଏ ଯୋଉଠି ଥିବେ ସବୁ ଆସିବେ। ଗୋଟେ ଗାଁର ସମସ୍ତଙ୍କ ଘରୁ ଚାଉଳ, ଡାଲି, ବାଇଗଣ, ଆଳୁ, ତେଲ ଯିଏ ଯାହା ବି ଦେଇପାରିଲା ଆସିବ। ଗାଁର ଗୋଟେ ମଝି ସ୍ଥାନରେ ଗୋଟେ ବଛା ହେବ ଜାଗା। ବଣଭୋଜି ହେଉଥିବ, ଖୁସି ଆନନ୍ଦ, ଗୀତ ବାଜୁଥିବ। ଆଉ ବଣଭୋଜିର ଯେଉଁ ଟେଷ୍ଟ, ଯେଉଁ ଖାଦ୍ୟର ଯେଉଁ ମଜା, ଆପଣ ଘରେ ଯେତେ ଖାଇଲେ ବି ପାଇବେନି। ଆଉ ସେ ଗୋଟିଏ ବଣଭୋଜି ପୁରା ଗାଁଟାକୁ ଏକ କରି ରଖୁଥିଲା। କିନ୍ତୁ ଏବେ ଛୋଟ ଛୋଟ କଥାକୁ ନେଇକି ରାଜନୈତିକ, ପାରିବାରିକ ବିବାଦ, ଜମିବାଡ଼ି ସମ୍ପର୍କକୁ କ୍ଷୁଣ୍ଣ କରିଦେଇଛି। କିନ୍ତୁ ସେ ଗୋଟିଏ ବଣଭୋଜି ଏକ କରି ରଖୁଥିଲା।